स्त्री उपरे रागी भात खाइबा छाड़ी देले स्वामी। दिने नुहे कि दुई दिन नुहे, मासे नुह कि दुई मास, दीर्घ 42 वर्ष धरी भात छुई नाहंती स्वामी। आम ओडिया घरे भात हेउछि प्रधान खाद्य, कुहा जाए भात बिना किए बा बंची पारिबो, किंतु स्त्री उपरे रागी ये 42 वर्ष हलाणी भात छुई नाहंती। कलिजुगर रामायण चरित्र गुड़िकर नाम भी सेमिति, दंपति हेले रामचंद्र आउ सीता। त्रेतया युगरे प्रभु रामचंद्र को अपमान सही न पारी सती सीता पातालगामी होइथिले, आउ एठी सीतांक उपरे रागी राम छाड़िछंती भात। आउ कारण हेला स्त्री ठीक समय रे भात गंडे खाइबाकु देइ पारिलेनी, स्वामी को राग लागिला, आउ सेबेठु से भात खाइबा छाड़ी देइछंती। दिने नुहे कि दुई दिन, मासे नुहे कि दुई मास, दीर्घ 42 वर्ष धरी भात छुई नाहंती राम। जाजपुर जिला रसुलपुर ब्लॉक लक्ष्मीनगर पंचायत भिकीपुर गाँ, से ही गाँव रामचंद्र माझी हेले जड़े दिन मजुरिया, जमीबाड़ी नाही, पर घरे मूल मजुरी कले परिवार चले। से दिन कामरु फेरी राम पत्नी को भात खाइबाक मागिथिले, हेले स्त्री को ज्वर होइतिबारु से भात रांधि नथिले। स्वामी किंतु बुझिबाक नाराज, सामान्य भात गंडे जदि खाइबाक देइ पारिलनि तबे भात काहेकि खाइबि, एहा कहि अड़ी बसिले, आउ सेहि दिनठु भात खाइबा छाड़ी देले। वर्तमान उभयंक संपर्क भल अछि, हेले आजि पर्यंत से चूड़ा मुड़ी बा जलखिया खाइ बंचिछन्ति। मोबाइल वर्षला खाउनि आउ डरा हला, सांगत कहिनि तेइ देले सुनलेनि, ସେ ଦିନ ଛାଡ଼ି ଦେଇକି ତ ଦେଇଛି ଆଉ ତାପରେ ଚୁଡ଼ା ମୁଡ଼ି ଆଡ଼ୁ ସାଡ଼ୁ କରିକି ଖାଉଛି ଆଉ କହିଲି ହେ ଶୁଣିଲେନି ପଳେଇଲେ ଗାଁକୁ ଆଉ ଦେଲେ ଆଉ କିଏ କରି ଧରିଦେବ ମୁଁ ଖାଇବି କହିଛନ୍ତି କହିଛନ୍ତି ମୁଁ ଆଉ ଖାଉନି ଭାତ ଛାଡ଼ିଦେନି ପୁରା କିନ୍ତୁ ମଉସା ଭାତ ଖାଉନାହାନ୍ତି ମୁଁ ଏଇଟା ତାଙ୍କୁ ପଚାରି ବୁଝିନି ମାନେ କ'ଣ ଭାତ ଖାଉନା ଭାତ ନ ଖାଇ କେମିତି ରହୁଛ କହିଲେ ନା ମୁଁ ସେ 42 ବର୍ଷ ହେଲା ଭାତ ଖାଉନାହାନ୍ତି ଛାଡ଼ି ଦେଇଛନ୍ତି ଆଉ ଖାଉନାହାନ୍ତି ତ ଖାଉନାହାନ୍ତି ଆମେ ଯେତେ ବୁଝିବାକୁ ଚେଷ୍ଟା କରୁଛୁ ସେ ବି ବୁଝୁନାହାନ୍ତି ଭାତ ଖାଉନାହାନ୍ତି ଆମେ ତାଙ୍କ ଘର ପାଖ ଲୋକ ଆମେ ବହୁତ ବୁଝେଇବାକୁ ଚେଷ୍ଟା କରୁଛୁ କି ଭାତ ଖାଉ ନା ଭାତ ଖାଇକି ରହୁଛ କେମିତି ଦେହ ଖରାପ ହେବ ସେ ତଥାପି ମାନୁନାହାନ୍ତି କହୁଛନ୍ତି ନା ମୁଁ ଭାତ ଖାଇନେ ମୋ ଦେହ ଖରାପ ହେବ। ରାମକୁ ଏବେ 76 ହେଲାଣି, ଘର ଚଳେଇବାରେ ହେଳା କରୁନାହାନ୍ତି। 22 ବର୍ଷରେ ସେ ବିବାହ କରିଥିଲେ, ଏବେ ପିଲାମାନେ ବି ତାଙ୍କର ବଡ଼ ହୋଇଗଲେଣି। ସ୍ତ୍ରୀ ହୁଅନ୍ତୁ ବା ପିଲାମାନେ କି ସାହି ପଡ଼ିଶା, ଯେତେ ଚେଷ୍ଟା କଲେ ବି କେହି ବି ରାମଙ୍କ ରାଗକୁ ଏବେ ଯାଏ ଶାନ୍ତ କରିପାରିନାହାନ୍ତି। ଆମ ଓଡ଼ିଆ ଘରେ ଭାତ ହେଉଛି ପ୍ରଧାନ ଖାଦ୍ୟ, କୁହାଯାଏ ଭାତ ବିନା କିଏ ବା ବଞ୍ଚିପାରିବ, କିନ୍ତୁ ଏଠାରେ ଦୀର୍ଘ 42 ବର୍ଷ ଯାଏ ବି କେହି ତାଙ୍କୁ ଭାତ ଖୁଆଇ ପାରିନାହାନ୍ତି। ରାମ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ହେଲେ ଏହି ଘଟଣାଟି ଏବେ ପଦାକୁ ଆସିବା ପରେ ଚାରିଆଡ଼େ ୟାକୁ ନେଇ ଚର୍ଚ୍ଚା। ରାମ ମାଝି ଜଣେ ଆମ ଗାଁର ଏଇ ଯେଉଁ ଏରିଆର ନିଆରା ରୋଗ ହେଲା, ଦୀର୍ଘ 40-42 ବର୍ଷ ହେଲା ଭାତ ଛାଡ଼ି ଦେଇଛନ୍ତି ହେଲା। ସେ ତ ଭାତ ତ ମୁଖ୍ୟ ଲୋକ, ସେ ତ ଭାତ ଖାଇଲେ କହୁଛନ୍ତି ଦେହ ଖରାପ ହେବ, ଭାତ ଟୋଲେ ତାଙ୍କର ଟୋଲେ ଖାଉନାହାନ୍ତି, ଦୀର୍ଘ 30-40 ବର୍ଷ ହେଲା ଭାତ ଖାଉନାହାନ୍ତି, ରାଗିକି ଜିଦିରେ ଛାଡ଼ି ଦେଇଛନ୍ତି ତାଙ୍କ ସ୍ତ୍ରୀ ଉପରେ ରାଗିକି। ତାକୁ ଥରେ ମୁଁ ପଚାରିଲି ଏମିତି ଭେଟ ହେଲା, ତାକୁ ଥରେ ପଚାରିଲି କହିଲେ ନା ମୁଁ ବିସ୍କୁଟ୍ଟେ ଚା ଟିକେ ଦେ ମୁଁ ଭାତ ଟୋଟାଲେ ଖାଉନି, ମୁଁ କେତେ ଦିନ ହେଲା ଖାଉନା ନା ମୁଁ 40-45 ବର୍ଷ ହେଲା ଭାତ ଛାଡ଼ି ଦେଇଛି। ମୁଁ ଜାଣିବାକୁ ହେଲିଣି 7-8 ମାସ ହେଲାଣି ଏଠିକି ଆଇଲିଣି, ଆଉ ବାପା ତ ରାଗରେ ବୋଉ କ'ଣ ଦେଇପାରିଲେନି କରିକି ଠିକ୍ ଟାଇମ୍ରେ ଛାଡ଼ି ଦେଇଛନ୍ତି ଖାଉନାହାନ୍ତି, ଆମେ ବୁଝେଇ ବୁଝେଇକି ଆମ କଥା ବୁଝୁନାହାନ୍ତି ବାପା। 42 ବର୍ଷ ଖଣ୍ଡ ହୋଇଗଲାଣି ଆଉ ଭାତ ଖାଉନାହାନ୍ତି ଛାଡ଼ି ଦେଇଛନ୍ତି, ଆଉ ଏ ଚୁଡ଼ା ମୁଢ଼ି ଖାଇକି ରହୁଛନ୍ତି, ତରକାରୀ ପତ୍ର ଭଲ ମନ୍ଦ ଖାଇବେ କିନ୍ତୁ ଭାତକୁ ଖାଉନାହାନ୍ତି। ମୁଁ ବି ଗାଁ ଗଣ୍ଡାକୁ ପଳେଇନି, ଆଉ ରାନ୍ଧିକି କେହି ଝିଅମାନେ ପର ଘରକୁ ପଳେଇଲେ ଦେଲେନି, ଆର ସାଡ଼େ ଆଉ ଦୁଇଟା ଝିଅ ଥିଲେ ତ ସିଏ ତାଙ୍କର ଦେଲେନି। ମୁଁ ଭାତ କ'ଣ ରାନ୍ଧିକି ଦେଲେ ତ ଭାତ ଶୀତଳ ହୋଇଗଲା, ଟିକେ ଡେରି ହେଲେ ଖାଇବନି, ଆଉ ତରକାରୀ ପତ୍ର ଟିକେ ଟିକେ କ'ଣ ନହେଲେ ତାକୁ ଅବାଗିଆ ହେଲେ ଖାଇବନି, ଭାତ ଟିକେ ଅବାଗିଆ ହେଲେ ଖାଇବନି, ଏଇ ଦୋଷରୁ ଭାତ ଫାତ ଫକାଡ଼ିଲେ, ଫକାଡ଼ିକି ଆଉ ଯେତେ ରାନ୍ଧିବାଡ଼ି ଦେନି ଖାଇଲେନି। ମୁଁ ମୋର ଗାଁ ଗଣ୍ଡାକୁ ପଳେଇନି, ଆଉ କରିକି ଦେବ କିଏ, ଆଉ ଝିଅମାନେ ପଳେଇଲେ, ଝିଅମାନେ ତ ଶାଶୁଘର କୁ ଦେଇଦେନି, ଆଉ କିଏ କରିକି ଦେବ, ମୁଁ ଦେଇପାରିନି ଦୋଷରୁ ସେ ଭାତ ଛାଡ଼ିଦେଲେ, ଯେତେ ବୁଝେଇନି ରାନ୍ଧିକି ଦେନି କହିଲେ ମୁଁ ଭାତ ଆଉ ଖାଇବିନି। ଦେଖାଯାଉ ରାମଚନ୍ଦ୍ରଙ୍କ ଜିଦ୍ କେବେ ଭାଙ୍ଗୁଛି, କେବେ ତାଙ୍କ ରାଗ ଶାନ୍ତ ହେଉଛି, କେବେ ରାମଚନ୍ଦ୍ର ଭାତ ଖାଉଛନ୍ତି।
କୋରିଆରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ ଆର୍କସ୍ ନ୍ୟୁଜ୍।